ହେଉଛି ପିମ୍ପୁଡ଼ି ମରା ବିଷ। ଜେସିବିରେ ସଫା ହେଉଛି ଅଳିଆ ଆବର୍ଜନା। ଦୃଶ୍ୟ ପିପିଲି ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିର ନାଲି ପିମ୍ପୁଡ଼ି ଆତଙ୍କ ପାଇଁ ଏଠି ଅବସ୍ଥା ସାଂଘାତିକ। ପିମ୍ପୁଡ଼ି କାମୁଡ଼ାରେ ଗୋଡ଼ ଘା ହେଲାଣି। ଘର ଦ୍ୱାର ରାସ୍ତାଘାଟ ରୋଷେଇ ଘରଠୁ ଆରମ୍ଭ କରି ଶୋଇବା ବିଛଣା ପର୍ଯ୍ୟନ୍ତ ସବୁକୁ ଦଖଲ କଲାଣି ଲାଲ ପିମ୍ପୁଡ଼ି। ସେଥିପାଇଁ କାନ୍ଧରେ ଡ୍ରମ୍ ଧରି ପିମ୍ପୁଡ଼ି ମାରିବା ପାଇଁ ମେଡିସିନ୍ ସ୍ପ୍ରେ କରୁଛି ପ୍ରଶାସନ। ବୃଦ୍ଧ ବୃଦ୍ଧାମାନେ ଠିକ୍ସେ ଶୋଇପାରୁନାହାନ୍ତି। ଗାଁ ଲୋକେ ବାହାରକୁ ଯିବାବେଳେ ଗୋଡ଼ରେ ପଲିଥିନ୍ ଜରି ବାନ୍ଧି ଯାଉଥିବା ଚିତ୍ର ସ୍ପଷ୍ଟ ଭାବେ ବୟାନ କରୁଛି ଯେ ବାସ୍ତବରେ ଏ ଲାଲ ପିମ୍ପୁଡ଼ିଙ୍କ ପ୍ରଭାବରେ ଗ୍ରାମବାସୀ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପ୍ରଶାସନ ଯଦି ଯଥାଶୀଘ୍ର ପିମ୍ପୁଡ଼ି ଆତଙ୍କର ପ୍ରତିକାର ନ କରନ୍ତି ତେବେ ସମୂହ ଗ୍ରାମବାସୀ ଗାଁ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଏତେ ଦିନ ପରେ ଏଇ ପିମ୍ପୁଡ଼ିଙ୍କ ଆତଙ୍କରେ ଏବେ ପ୍ରଶାସନ ନିଦ ଭାଙ୍ଗିଲା। ବିଡ଼ିଓ ଆସିଲେ ଆଉ ଦେଖିଲା ପରେ ଆସ୍ତେ ଆସ୍ତେ କାମ ସବୁ ହେଉଛି। ଆଗରୁ କ'ଣ ଯେ ସେଇ ଜିନିଷ ବାହାରୁଥିଲା ପିମ୍ପୁଡ଼ି ଯେଉଁ ପ୍ରକାର ଆତଙ୍କ ସୃଷ୍ଟିରେ ମିଡ଼ିଆ ଭାଇମାନେ ଆସିକିରି ଯେଉଁ ପ୍ରକାର ଅଛି ଟିଭିରେ ମୋବାଇଲରେ ସବୁଛି ପ୍ଲାଟଫର୍ମରେ ଦେଲେ ଦେଇ ସାରିକି ଏବେ ଟିକେ ପ୍ରଶାସନ ନିଦ ଭାଙ୍ଗିଛି। ତିନି ତିନୋଟି ପରିବାର ଏବେ ପିମ୍ପୁଡ଼ି ଦାଉରୁ ରକ୍ଷା ପାଇବା ପାଇଁ ଘର ତାଲା ପକାଇ ଗାଁ ଛାଡ଼ିଲେଣି। ଗତ 15-20 ଦିନ ହେଲାଣି ପିମ୍ପୁଡ଼ିଙ୍କ ଦୌରାତ୍ମ ଏତେ ବଢ଼ିଯାଇଛି ଯେ ଲୋକେ ଅତିଶୟ ହୋଇପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ପିମ୍ପୁଡ଼ି ମାରିବା ପାଇଁ ସ୍ପ୍ରେ କରାଯାଉଛି। ଆସିଥିଲେ ସମସ୍ତେ ଆସିକିରି ସବୁ ଦେଖାଦେଖି ହେଇକିରି ସବୁ ଯାଇଥିଲେ, କିନ୍ତୁ ଏଇଲେ ବର୍ତ୍ତମାନ ପାଇଁକି ସବୁ ସଫାସଫି ଚାଲିଛି। ସବୁ ତାପରେ କ'ଣ ହେଉଛି ସେ କଥା ଏବେ ମୁଁ କହିପାରିବିନି, କିନ୍ତୁ ଠାକୁରଙ୍କୁ ଡାକୁଛି କେମିତି ସବୁ ପରିଷ୍କାର ହେଇଯାଉ। ନ୍ୟୁଜ୍ ବାଜିଲାକୁ ଆସିଲେ, ନହେଲେ ଏପର୍ଯ୍ୟନ୍ତ କେହି ଦେଖା ନଥିଲେ, ଆଉ ନ୍ୟୁଜ୍ ଇଏ ବାଜିଲାକୁ ସମସ୍ତେ ଆସି ପହଞ୍ଚିକିରି ହେଲେ ସଫାସଫି ଚାଲିଛି। ବିଡ଼ିଓ ଆସିଥିଲେ, ସ୍ୱାସ୍ଥ୍ୟ ବୀମା ଟିମ୍ ଆସିଥିଲେ, ସମସ୍ତେ ଆସିଥିଲେ। ପିମ୍ପୁଡ଼ି ଆତଙ୍କ ଯାଞ୍ଚ କରିବାକୁ OUAT-ର ବୈଜ୍ଞାନିକ ଆଜି ଗାଁରେ ଆସି ପହଞ୍ଚିଥିଲେ। ସ୍ଥାନୀୟ ବିଡ଼ିଓ ଓ ମେଡିକାଲ ଅଫିସର ମଧ୍ୟ ସାଥିରେ ଥିଲେ। ପିମ୍ପୁଡ଼ି ସାମ୍ପଲ କଲେକ୍ସନ କରି ବୈଜ୍ଞାନିକ ପରୀକ୍ଷା ପାଇଁ ନେଇଥିବା ବେଳେ ମେଡିକାଲ ପକ୍ଷରୁ ଲୋକଙ୍କୁ ଔଷଧ ବଣ୍ଟନ କରାଯାଉଥିବା ଗାଁରେ ଔଷଧ ସ୍ପ୍ରେ କରାଯାଉଛି। ଆଉ 6-7 ଘଣ୍ଟା ଭିତରେ ସ୍ଥିତିରେ ଆୟତକୁ ଆସିବା ନେଇ କହିଛନ୍ତି ପିପିଲି ବିଡ଼ିଓ ରଶ୍ମିତା ନାଥ। ଚନ୍ଦ୍ରଦେଇପୁର ଜିପିର ବ୍ରାହ୍ମଣ ସାହିରେ ପିମ୍ପୁଡ଼ି ଆତଙ୍କ ବିଷୟରେ ଆମେ ଜାଣିଲୁ। 2 ଦିନ ଆଗରୁ ମୋତେ ସରପଞ୍ଚ ଫୋନ୍ କରିଥିଲେ, ତ ସେ କହିବା କଥା ଯେ ଗୋଟେ ପିମ୍ପୁଡ଼ି ଯେଉଁଟା ନର୍ମାଲ ଯେଉଁ ଆକାର ତ ପିମ୍ପୁଡ଼ି ଥାଏ ତାଠୁ ଟିକେ ବଡ଼ ସାଇଜ୍ର ପିମ୍ପୁଡ଼ି ମାନେ 10-15 ଦିନ ହେଲା ଟିକେ ଅଧିକ ସଂଖ୍ୟାରେ ଆସିକି ଲୋକମାନଙ୍କୁ ଟିକେ ହଇରାଣ ହରକତ କରୁଛନ୍ତି। ତ ଲୋକମାନଙ୍କୁ ମାନେ ତାଙ୍କ ଉପଦ୍ରବ ଯୋଗୁଁ ଲୋକମାନେ ସେ ଗୋଡ଼ କାମୁଡ଼ି ଦେଉଛନ୍ତି, ଘା ହେଇଯାଉଛି, ତ ଏସବୁ ଜିନିଷ ସେ କହିଲେ। ତାପରେ ମଧ୍ୟ କିଛି ଗଣମାଧ୍ୟମର କିଛି ପ୍ରତିନିଧିମାନେ ମଧ୍ୟ ଆମକୁ ଭିଜୁଆଲ ଫଟୋ ପଠାଇଥିଲେ। ମୁଁ ନିଜେ ମଧ୍ୟ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କଲି, ସେମାନେ କହିବା ମୁତାବକ ଯେ ସେମାନେ ଯେଉଁ ପ୍ରତିକାର ନିଜ ସ୍ତରରେ ଯାହା କରିଥିଲେ ଯେମିତିକି ଗ୍ରାମାସିନ୍ ହେଉ ବା କିରୋସିନ୍ ହେଉ ସବୁ ଦେଲେ ମଧ୍ୟ ପିମ୍ପୁଡ଼ି ବାରମ୍ବାର ଫେରି ଆସୁଛନ୍ତି। ତାପରେ ଆମେ ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଜଣେ ଅଛି ଭୁବନେଶ୍ୱର, ତାଙ୍କ ସହିତ କଥା ହେଲୁ। ତାଙ୍କୁ ମଧ୍ୟ ମୁଁ ଫଟୋ ପଠାଇଥିଲି ଏବଂ ଯେଉଁ ଏରିଆ ଅଛି କେତେ ଏରିଆକୁ ସେମାନେ ଆଫେକ୍ଟ କରୁଛନ୍ତି ସେ ବିଷୟରେ ଡିଟେଲରେ ମୁଁ ତାଙ୍କୁ କହିଥିଲି। ତାପରେ ସେମାନେ ରାଜି ହୋଇଥିଲେ, କହିଲେ ମ୍ୟାଡ଼ାମ୍ ଆମେ ତାକୁ କରିଦେବୁ, ଆମ ପାଖେ ଯେଉଁ ଅଛି ଟ୍ରିଟମେଣ୍ଟ ଯାହା ସେମାନେ କରୁଛନ୍ତି ସେ ଆକର୍ଡ଼ିଂ ସେଟା କଣ୍ଟ୍ରୋଲ ହୋଇପାରିବ। ତ ସେମାନେ ସକାଳୁ ମଧ୍ୟ ଆସିକି ତାଙ୍କ କାମ ଜାରି ରଖିଛନ୍ତି, ତ ଏବେ ତାଙ୍କୁ ସେ କହୁଛନ୍ତି 4-6 ଘଣ୍ଟା ଭିତରେ ତାଙ୍କ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହୋଇଯିବ। ତେବେ ପ୍ରଶାସନ ପିମ୍ପୁଡ଼ି ଆତଙ୍କରୁ ଲୋକମାନଙ୍କୁ କେତେ ଶୀଘ୍ର ଉଦ୍ଧାର କରି ସ୍ଥିତିରେ ସୁଧାର ଆଣୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।